ଡିଜେଲ ପେଟ୍ରୋଲ ଏବଂ ଗ୍ୟାସ ଦର ବୃଦ୍ଧି ସହ କୃଷକ ବିଭିନ୍ନ ସମସ୍ୟାକୁ ନେଇ ଆଜି ଯଦି ଦେଖିବା କଂଗ୍ରେସ ନିଆରା ଭାବେ ଶଗଡ଼ ରାଲି କରି ଆନ୍ଦୋଳନକୁ ଓହ୍ଲାଇଛି, ଭାରତ ବନ୍ଦ ଡାକରାରେ ମଧ୍ୟ ସାମିଲ ହୋଇଛି। ତେବେ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ଆଜିର ତାଙ୍କର କାର୍ଯ୍ୟକ୍ରମ, କ'ଣ ରହିଛି, କ'ଣ ପାଇଁ ଏହି ଦାବି ରହିଛି, କ'ଣ କହିବେ, କ'ଣ ଦେଖନ୍ତୁ। ଆଜି ଯେଉଁ ଟ୍ରେଡ୍ ୟୁନିୟନ ବାଲା ଆଜି ଯେଉଁ ବିରୋଧ ରଖିଛନ୍ତି ଭାରତ ବନ୍ଦ ପାଇଁ, ସେଇଟା ଖୋଲା ସମର୍ଥନ କରୁଛି ଭାରତବର୍ଷରେ କଂଗ୍ରେସ ପାର୍ଟି ଓର ଏସ୍ପେସିଆଲି କିଷାନ କଂଗ୍ରେସ। ଆଜି ଏ ବିରୋଧର ମେନ୍ ବିରୋଧ ହେଲା ଯେଉଁ ଚାଷୀମାନଙ୍କର ଯେଉଁ ତିନିଟା କଳା ଆଇନ ମୋଦୀ ସରକାର କରିଛନ୍ତି, ସେଇଟାକୁ କଂଗ୍ରେସ ବିରୋଧ କରିଛି, କରିବ। ଆଉ ଏଇଟାକୁ ବନ୍ଦ କରିବା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଏଇଟାକୁ ପ୍ରତ୍ୟାହାର କରାଯାଇନି, କଂଗ୍ରେସ ବିରୋଧ କରି ଥାଇବ। ଗୋଟେ ହେଲା, ଆପଣଙ୍କୁ ଗୋଟେ କଥା କହିଦିଏ, ଯେଉଁ କର୍ପୋରେଟ୍ ସେକ୍ଟରମାନଙ୍କୁ ପୁରେଇକି, ଏସ୍ପେସିଆଲି ଯେଉଁ ଗୁଜୁରାଟୀ ଭାଇମାନଙ୍କୁ ପୁରେଇକି ସାରା ଭାରତବର୍ଷର ଚାଷୀମାନଙ୍କୁ ଲୁଟିବା ପାଇଁ ମୋଦୀ ସରକାର ଯେଉଁ ଚେଷ୍ଟା କରୁଛି, ସେଇଟା କେବେ କଂଗ୍ରେସ ସଫଳ କରିବାକୁ ଦେବନି। ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କୁ କହିଦିଏ, ଯେଉଁ ଆଜି ଯେଉଁ ଭାରତରେ ତେଲ ପେଟ୍ରୋଲ ଡିଜେଲର ରେଟ୍ ଯେଉଁ ହିସାବରେ ମୋଦୀ ସରକାର ବଢ଼େଇ ଚାଲିଛି, ଲୋକଙ୍କୁ ଲୁଣ୍ଠନ କରୁଛି, କୃଷି ଭାଇମାନଙ୍କୁ ଲୁଣ୍ଠନ କରୁଛି, ସେଇଟାକୁ କଂଗ୍ରେସ ପାର୍ଟି ଉଚିତ ଜବାବ ଦେବ ଆଗାମୀ ଦିନରେ, ଓର ମୋଦୀ ସରକାରର ନିଦ ହଜାଇ ଦେବ। ଆଉ ତୃତୀୟ କଥା ମୁଁ କହୁଛି, ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଯେଉଁ ସ୍ୱାମୀନାଥନ ରୁଲ୍ କରାହୋଇଥିଲା, ସେଇଟାକୁ ମୋଦୀ ସରକାର କାହିଁକି ମାନୁନି? କାରଣ ତାଙ୍କ ମନରେ ଛଳ କପଟ ଅଛି, ଏକ ନମ୍ବର ଚୋର ବିଛୁଆ। ଆଉ ତାଙ୍କୁ ଯଦି ଭାରତ ସରକାର, ଭାରତର ଜନତା ଯଦି ବିଶ୍ୱାସ କରିଥିଲେ, ସେ ସେଥିରେ ବିଷ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ଦେବ ଓର କଂଗ୍ରେସ ପାର୍ଟି ଏହାର ଉଚିତ ଜବାବ ଦେବ, କଂଗ୍ରେସ ଉଚିତ ଜବାବ ଦେବ। ଅନ୍ୟପଟେ ଯଦି ଦେଖିପାରିବେ ବିଭିନ୍ନ କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ କ'ଣ କହିବେ, ଆଜି ଯେଉଁଭଳି ଭାବେ ମହାନଗର କଂଗ୍ରେସ ପକ୍ଷରୁ ଏଇ ନିଆରା ପଦକ୍ଷେପ ନିଆଯାଇଛି, ଶଗଡ଼ ରାଲିରେ ଭାରତ ବନ୍ଦ ଡାକରା ଦିଆଯାଇଛି, ତେଣୁ କୃଷକଙ୍କର ଅସ୍ତ୍ର ହେଉଛି ଶଗଡ଼। ସିଏ ଏଥିରେ ସବୁ କାମ, ଧାନ ବିଲକୁ ଯାଇକି ଧାନ ଅମଳ କରିବାଠୁ ଆରମ୍ଭ କରି ସବୁ ଜିନିଷ ସେମାନେ ଶଗଡ଼ରେ କରିଥାନ୍ତି। ସେଥିପାଇଁ ଆଜି ଯେଉଁ ଟ୍ରେଡ୍ ୟୁନିୟନ ଯେଉଁ ବନ୍ଦ ଡାକରା ଦେଇଛି, ଏଥିରେ ମୁଖ୍ୟ ଅସ୍ତ୍ର କରାହେଇଛି ଆମର ଶଗଡ଼। ଏଇ ନିଆରା ତରିକାରେ ଆଜି ଆମେ ଶଗଡ଼ରେ ଚେତାଇ ଦେବା ପାଇଁ ଜନତାଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଯଦି କୃଷକ ନ ବଞ୍ଚିବେ ତାହେଲେ ଆମେ ଖାଇବା କ'ଣ? ଦୀର୍ଘ 4 ମାସ ହେଲା ସେମାନେ ଦିଲ୍ଲୀ ରାଜରାସ୍ତାରେ ଓହ୍ଲାଇକି ଯେଉଁ ଆନ୍ଦୋଳନ କରୁଛନ୍ତି, କେନ୍ଦ୍ର ସରକାର ଏଥିରେ ସେମାନଙ୍କର କୌଣସି ଜିନିଷ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, ସେମାନେ ଘରେ ଶୋଇକି ଅଛନ୍ତି। ଆମେ ଚାହୁଁଛୁ, ଆମର ଦୃଢ଼ ପ୍ରତିବାଦ ହେଉଛି ଯେ ନରେନ୍ଦ୍ର ମୋଦି ସରକାର ଏ ଯେଉଁ 3ଟି ବିଲ୍ ଆଣିଛନ୍ତି ଚାଷୀ ବିଲ୍, ତାକୁ ତୁରନ୍ତ ରଦ୍ଦ କରନ୍ତୁ, ଆମର ଏଇଟା ହେଉଛି ମୁଖ୍ୟ ଦାବି। ଆର ବିଜେପି ଏବେ ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢ଼ିଛି, ତା ପାଇଁ ଏଇ ଶଗଡ଼ ରାଲି କି? ଦେଖନ୍ତୁ ଆଜ୍ଞା, ଯେଉଁ ସମୟରେ ଦେଶ ସ୍ୱାଧୀନ ହୋଇଥିଲା ସେହି ସମୟରୁ କଂଗ୍ରେସ ଦଳ ଏଇ ବଳଦ ଗାଡ଼ି, ଏଇ ଆମର ଶଗଡ଼ ଗାଡ଼ିଙ୍କୁ ନେଇକି ଆମେ ବ୍ରିଟିଶମାନଙ୍କୁ ବି ଉଚିତ ଜବାବ ଦେଇଥିଲୁ। ଆଜି ମଧ୍ୟ ଏଇ ବିଜେପି ସରକାର ବ୍ରିଟିଶମାନଙ୍କର ଚାପୁଲିସିରେ ହିଁ ଥିଲେ, ଆଜି ସେମାନେ ମଧ୍ୟ ଦେଶକୁ ଲୁଟିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ବଳଦ ଗାଡ଼ିଙ୍କ ଦ୍ୱାରା ସଚେତନ ଦିଆଯାଉଛି। ଆମେ ସେମାନଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦେବୁ ବୋଲି ନିଶ୍ଚିତ ଭାବେ ଯଦି ଦେଖିବେ, ଦେଖନ୍ତୁ ଶଗଡ଼ ରାଲି ଦ୍ୱାରା ଆଜି କଂଗ୍ରେସ ଭାରତ ବନ୍ଦ ଡାକରାରେ ସାମିଲ ହୋଇଛି ଏବଂ ମଧ୍ୟ ପେଟ୍ରୋଲ ଡିଜେଲ ଏବଂ କୃଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଯେଉଁଭଳି ଭାବେ ନୂତନ କୃଷି ଆଇନକୁ ବିରୋଧ କରିବା ସହ ଡିଜେଲ ପେଟ୍ରୋଲ ଏବଂ ରନ୍ଧନ ଇନ୍ଧନ ଗ୍ୟାସର ଦର ବୃଦ୍ଧିକୁ ବିରୋଧ କରୁଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟ ପ୍ରଭା ନ୍ୟୁଜ୍।